+3 फोर्थ सेमिस्टर पॉलिटिकल साइंस ऑनर्स कोर पेपर 8 यूनिट 1 रे थिबा तुलनात्मक राजनीति अध्ययन दृष्टिकोण यही चैप्टर मोस्ट इंपोर्टेंट 3 मीटर क्वेश्चन डिस्कस करवा जहाँकि आपको फोर्थ सेमिस्टर रे हेल्प करियो। वीडियो स्किप न कर शेष पर्यंत देखंतु। फोर्थ सेमिस्टर पॉलिटिकल साइंस ऑनर्स यूनिट 1 तुलनात्मक राजनीति अध्ययन दृष्टिकोण मोस्ट इंपोर्टेंट 3 मार्किया क्वेश्चन। प्रथम क्वेश्चन आसुची राजनैतिक संस्कृति अर्थ कौन। राजनैतिक संस्कृति अर्थ कौन। साधारणतः राजनैतिक संस्कृति हेउची सामाजिक व्यवस्था माध्यम विकसित होइतिबा राजनैतिक चिंताधारा, विश्वास, प्रथा और परंपरार प्रतिछवि। दार्शनिक आल्बर्ट और पावेलଙ୍କ मତରେ राजनैतिक संस्कृति हेउची एक नमूना जहाँकि राजनैतिक व्यवस्थार सदस्यମାନଙ୍କ प्रति व्यक्तिମାନଙ୍କ राजनैतिक मनोभाव और नूतन परिस्थिति रे जो साब्यस्त करने प्रक्रिया को बुझाए। नाटा कौन राजनीतिक संस्कृति हेउची सामाजिक व्यवस्था मध्य विकसित होइतिबा राजनीतिक चिंताधारा, विश्वास, प्रथा, परंपरा एटा होची कोन राजनीतिक संस्कृति। यार बड़ों मतर कौन कहते ना राजनीतिक संस्कृति हेउची समाजर मनोभाव, विश्वास, आवेग और मूल्यबोधर मिश्रण जहाँ राजनीतिक व्यवस्था और समस्या प्रति संपृक्त। एथु अनुमान करा जाए जे गोटे समाजर व्यक्ति मानक राजनैतिक चिंताधारा, मूल्यबोध और आवेगपूर्ण मनोभाव को राजनीतिक संस्कृति कहा जाए। आ गोटे कौन ना गोटे समाजर व्यक्ति मानक राजनैतिक चिंताधारा से किपरि राजनीति को लेकिन मनोभाव अच्छी चिंताधारा अच्छी आवेगपूर्ण मनोभाव को राजनैतिक संस्कृति कहा जाए। 3 मार्किया क्वेश्चन भलसे बुझंतु एवं लिखिया सुविधा हेबो। क्वेश्चन नंबर द्वितीय आसुची आज्ञानुवर्ती राजनैतिक संस्कृति कौन। आज्ञानुवर्ती राजनैतिक संस्कृति कौन। केतेक राजनैतिक व्यवस्था रे आज्ञानुवर्ती राजनैतिक संस्कृति देखा जाए। यही संस्कृति रे जनसाधारण बा प्रजा राजा मानक आनुगत्य होता। आनुगत्य मान कौन बुझीपारछंती जे गोटे इम्प्रेस की रहिबा आनुगत्यटा देखाइबा। आ कौन राजतंत्र व्यवस्था प्रचलित समय रे यही प्रकार राजनैतिक संस्कृति उन्नति लाभ करथिला। आ आनुगत्यटा बा इम्प्रेस राजा मानक प्रति प्रजा माने आनुगत्य प्रकाश करुथिले। शासन व नीति थिला एवं राष्ट्र द्वारा प्रणीत समस्त नीति नियम मानिबाकू चलिबाकू प्रजा माने पसंद करथिले। आ कौन शासन नीति थिला एवं राष्ट्र द्वारा प्रणीत होइतबा समस्त नीति मानिबाकू प्रजा माने पसंद करथिले। एहा द्वारा से माने राष्ट्र व्यवस्था प्रति सर्वोच्च कर्तव्य संपादन करछन्ति बोली भाबुथिले। एही प्रकार राजनीतिक संस्कृति दीर्घ दिन धरि चली प्रचलित थिला। एही प्रकार राजनीतिक संस्कृति कोन ना बहुत दिन धरि चली थिला। नेक्स्ट क्वेश्चन अंशग्रहणकारी राजनीतिक संस्कृति कौन। अंशग्रहणकारी राजनीतिक संस्कृति कौन। गणतंत्र व्यवस्थार प्रसार फल व्यक्ति राजनैतिक कार्यकलाप और समाजर निजर अधिकार और कर्तव्य विषय सचेतनशील होइथिला। प्रत्यक्ष बा कि परोक्ष हेउ जनसाधारण राष्ट्र व्यवस्था सरकार व्यवस्था अंशग्रहण करने को सुजोग पाते। कौन गणतंत्र व्यवस्था प्रसार होगा फल व्यक्ति कौन कला ना राजनैतिक कार्यकलाप और समाजर निजर अधिकार एवं कर्तव्य विषय सचेतन है। प्रत्यक्ष होगा कि परोक्ष हो लोक मैंने कौन कले राष्ट्र व्यवस्था एवं सरकार व्यवस्था अंशग्रहण करने को सुजोग पाइले। मतदान भाग नेबा, प्रतिनिधि भाव निर्वाचन अंशग्रहण करने, संघ समिति गठन करने, सरकार गठन प्रक्रिया रे सामिल होगा एवं आवश्यक स्थल सरकार विरुद्ध रे आंदोलन करने और प्रतिवाद करने अधिकार प्राप्ति हेले। केवल लोक मैंने गणतंत्र व्यवस्था आगु कले उन्नति था लोक मैंने कौन कले ना भोट देले बा प्रतिनिधि बाछिले, संघ समिति गठन कले, सरकार गठन करने प्रक्रिया सामिल हेले, आवश्यक स्थल कौन कले ना विरोध आंदोलन कले बा प्रतिवाद कले। आ कौन ना यह अंशग्रहणकारी राजनैतिक संस्कृति कहा जाए। यह कौन कहा जाए अंशग्रहणकारी राजनैतिक संस्कृति कहा जाए। नेक्स्ट क्वेश्चन राजनीतिक संस्कृतिर लक्षण गुड़िक कौन। राजनैतिक संस्कृतिर लक्षण कौन। प्रथम पॉइंट आसूची राजनीतिक संस्कृति जनमगत चिंताधारा नुहे। जनमगत चिंताधारा नुहे यह समाज और राजनैतिक परिवेश निश्चित होता है। या कौटी ना
ସମାଜ ଓ ରାଜନୈତିକ ପରିସ୍ଥିତି ବା ପରିବେଶରୁ ରାଜନୈତିକ ସଂସ୍କୃତିଟା ସୃଷ୍ଟି ହୋଇଥାଏ। ଦ୍ୱିତୀୟ ପଏଣ୍ଟ କ'ଣ ଆସୁଛି? ଦ୍ୱିତୀୟ ପଏଣ୍ଟ ଆସୁଛି ସଂସ୍କୃତି ସଦାସର୍ବଦା ବ୍ୟକ୍ତିଗତ ନ ହୋଇ ସାମଗ୍ରିକ ହୋଇଥାଏ। ଜଣେ ବ୍ୟକ୍ତିର ରାଜନୈତିକ ଚିନ୍ତାଧାରା ଅନ୍ୟଠାରୁ ଭିନ୍ନ ହୋଇଥିଲେ ମଧ୍ୟ ସମାଜର ସଂଖ୍ୟାଧିକ ବ୍ୟକ୍ତିମାନଙ୍କ ରାଜନୈତିକ ଚିନ୍ତାଧାରା ସମାଜ ଏବଂ ରାଷ୍ଟ୍ର ବ୍ୟବସ୍ଥା ପ୍ରତିଫଳିତ ହୋଇଥାଏ। ଜଣେ ବ୍ୟକ୍ତିର ରାଜନୈତିକ ଚିନ୍ତାଧାରା ଅନ୍ୟଠାରୁ ଭିନ୍ନ ହୋଇଥିଲେ ମଧ୍ୟ ସମାଜ ସଂଖ୍ୟାଧିକ ବ୍ୟକ୍ତିଙ୍କ ରାଜନୈତିକ ଚିନ୍ତାଧାରା ସମାଜ ଏବଂ ରାଷ୍ଟ୍ର ବ୍ୟବସ୍ଥାରେ ପ୍ରତିଫଳିତ ହୋଇଥାଏ। ନେକ୍ସଟ ପଏଣ୍ଟ ଆସୁଛି ରାଜନୈତିକ ସଂସ୍କୃତି ଏକ ସାମଗ୍ରିକ ପ୍ରକ୍ରିୟା ହୋଇଥିବାରୁ ବ୍ୟକ୍ତିବିଶେଷ ଏଥିରେ ଜଣେ ଜଣେ ଭାଗିଦାରୀ ହୋଇଥାନ୍ତି। ଆଉ କ'ଣ ପଏଣ୍ଟ ଆସୁଛି? ଶେଷ ପଏଣ୍ଟ ଆସୁଛି ରାଜନୈତିକ ସଂସ୍କୃତି ଏକ ନିର୍ବାଚନୀ ପ୍ରକ୍ରିୟା ଯାହା ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ହସ୍ତାନ୍ତରିତ ହୋଇଥାଏ। ରାଜନୈତିକ ସଂସ୍କୃତି ମଧ୍ୟ ଲକ୍ଷ୍ୟ ସାଧନାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ରାଜନୈତିକ ସଂସ୍କୃତି କ'ଣ ନା ଲକ୍ଷ୍ୟ ଭୂମିକା ଗ୍ରହଣ କରିବାରେ ଆଗ୍ରହ ପ୍ରକାଶ କରିଥାଏ। କୌଣସି ଏକ ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ରାଜନୈତିକ ସଂସ୍କୃତିଟା ଆଗ୍ରହ ପ୍ରକାଶ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ନବ ଅନୁଷ୍ଠାନବାଦ କ'ଣ? ନବ ଅନୁଷ୍ଠାନବାଦ କ'ଣ? ନବ ଅନୁଷ୍ଠାନବାଦ ବା ନୂତନ ଅନୁଷ୍ଠାନବାଦର ଅର୍ଥ ହେଉଛି ରାଜନୈତିକ ବ୍ୟବସ୍ଥାର ବିଭିନ୍ନ ଅନୁଷ୍ଠାନମାନଙ୍କର ସମ୍ପର୍କରେ ଏକ ସାମନ୍ତତାତ୍ତ୍ୱିକ ଦୃଷ୍ଟିଭଙ୍ଗୀ ଗ୍ରହଣ କରି ଏହି ଅନୁଷ୍ଠାନମାନଙ୍କର ଆନ୍ତଃ ସମ୍ପର୍କକୁ ବିଶ୍ଳେଷଣ କରିବା ସହିତ ସମାଜକୁ ସେମାନେ କିପରି ପ୍ରଭାବିତ କରନ୍ତି, ଏହାର ତାତ୍ତ୍ୱିକ ବିଶ୍ଳେଷଣକୁ ନବ ଅନୁଷ୍ଠାନବାଦ କୁହାଯାଏ। ରାଜନୈତିକ ବ୍ୟବସ୍ଥାର ବିଭିନ୍ନ ଅନୁଷ୍ଠାନମାନଙ୍କରେ ସମ୍ପର୍କରେ ସମାନ୍ତତାତ୍ତ୍ୱିକ ଦୃଷ୍ଟିଭଙ୍ଗୀ ସମାଜର ଲୋକମାନେ କେଉଁ ପ୍ରକାର ଦେଖୁଛନ୍ତି ଗ୍ରହଣ କରି ଆନୁଷ୍ଠାନିକମାନଙ୍କର ଅନ୍ତଃ ସମ୍ପର୍କକୁ ବିଶ୍ଳେଷଣ କରିବା। କୌଣସି ଅନୁଷ୍ଠାନର ତାଙ୍କର ଆନ୍ତଃ ମାନେ ଭିତରିଆ କଥାକୁ ବିଶ୍ଳେଷଣ କରିବା ସହିତ ସମାଜରେ ସେମାନେ କିପରି ପ୍ରଭାବିତ କରନ୍ତି ତାହାକୁ ତାତ୍ତ୍ୱିକ ବିଶ୍ଳେଷଣ କରିବାକୁ ନବ ଅନୁଷ୍ଠାନବାଦ କୁହାଯାଏ। ପୁରାତନ ଅନୁଷ୍ଠାନବାଦର କେବଳ ରାଷ୍ଟ୍ର ଓ ସରକାର ସଂଗଠନ ବିଷୟରେ ଆଲୋଚନା ହେଉଥିଲା, କିନ୍ତୁ ନବ ଅନୁଷ୍ଠାନବାଦ ଅନ୍ତଃ ସମ୍ପର୍କ ଏବଂ ବ୍ୟବହାରିକବାଦ ଉପରେ ପର୍ଯ୍ୟବେସିତ ହେବା ସହିତ ସମାଜରେ ସମସ୍ତ ଅନୁଷ୍ଠାନମାନଙ୍କର କାର୍ଯ୍ୟଧାରା ବିଷୟରେ ଅଧ୍ୟୟନ କରିହୁଏ। ଦାର୍ଶନିକ F.W. ଡଗ୍ଲାସ ନର୍ସଙ୍କ ସ୍ୱତନ୍ତ୍ର ଅବଦାନ ବଳରେ 1980 ଦଶକରେ ନୂତନ ଅନୁଷ୍ଠାନବାଦ ଉଦ୍ରେକ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ସାଇବର ନୋଟିସ ବା ସଞ୍ଚାର ଦୃଷ୍ଟିକୋଣ କ'ଣ? ସାଇବର ନୋଟିସ ବା ସଞ୍ଚାର ଦୃଷ୍ଟିକୋଣ କ'ଣ? କାଳିଦାସଙ୍କୁ ସଞ୍ଚାର ଦୃଷ୍ଟିକୋଣ ପ୍ରବକ୍ତା କୁହାଯାଏ। କିଏ ନା କାଳିଦାସଙ୍କ ସଞ୍ଚାର ଦୃଷ୍ଟିକୋଣ ପ୍ରବକ୍ତା କୁହାଯାଏ। ସାଧାରଣତଃ ସାଇବର ନୋଟିସକୁ ଯୋଗାଯୋଗ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ସୂଚନା ପ୍ରଯୁକ୍ତି ବିଦ୍ୟା କୁହାଯାଏ। ସାଇବର ନୋଟିସଟାକୁ କ'ଣ କୁହାଯାଏ? ଯୋଗାଯୋଗ ବିଜ୍ଞାନ ବା ସୂଚନା ପ୍ରଯୁକ୍ତି ବିଦ୍ୟା କୁହାଯାଏ। ଏହା ପ୍ରକୃତ ଅର୍ଥ ହେଲା ସମସ୍ତ ପ୍ରକାର ସଂଗଠନ କାର୍ଯ୍ୟକଳାପ ସଞ୍ଚାର ମାଧ୍ୟମରେ ଅନ୍ୟ ସଂଗଠିତ ସଂଗଠନ ସହିତ ସମ୍ପର୍କ ଯୋଡ଼ିବା। ସମସ୍ତ ସଂଗଠନର କାର୍ଯ୍ୟକଳାପର ସଞ୍ଚାର ମାଧ୍ୟମରେ ଅନ୍ୟ ସଂଗଠନ ସହିତ ସମ୍ପର୍କ ଯୋଡ଼ିବା। ସାଇବର ନୋଟିସର ପ୍ରତିଶ୍ରୁତି ରୂପ ମହତ୍ତ୍ୱପୂର୍ଣ୍ଣ ଅବଧାରଣା ସୃଷ୍ଟି ବା ହେଉଛି ପ୍ରତିପୃଷ୍ଟ। ସାଇବର ନୋଟିସର ପ୍ରତିରୂପରେ ମହତ୍ତ୍ୱପୂର୍ଣ୍ଣ ଅବଧାରଣା ହେଉଛି ପ୍ରତିପୁଷ୍ଟି। ଏହାକୁ ଏକ ସହାୟକ ତନ୍ତ୍ର କୁହାଯାଏ। ରାଜନୈତିକ ବ୍ୟବସ୍ଥା ସହିତ ସମସ୍ତ ସଂଗଠନ ପ୍ରତିପୃଷ୍ଟ ତନ୍ତ୍ର ଅନ୍ତର୍ଭୁକ୍ତ ଅଟନ୍ତି। ସାଇବର ନୋଟିସ ଆନ୍ତଃକ୍ରିୟା ଏବଂ ଆନ୍ତଃ ସମ୍ବନ୍ଧରେ ଆଗମନ ନିଗମନ ପଦ୍ଧତି ରୂପେ କାର୍ଯ୍ୟ କରିଥାଏ। ରାବେଲ ଆଲମଣ୍ଡ ତାଙ୍କ ଦାର୍ଶନିକ ତତ୍ତ୍ୱରେ ସଂରଚନାତ୍ମକ କାର୍ଯ୍ୟାତ୍ମକ ବିଶ୍ଳେଷଣ ପରିବର୍ତ୍ତନ ସଞ୍ଚାର ନିୟନ୍ତ୍ରଣ ଓ ଚ୍ୟାନେଲ କଥା ଆଲୋଚନା କରିଛନ୍ତି। ଆଉ କ'ଣ ଆସୁଛି? କ୍ୱେଶ୍ଚନ୍ 7ରେ କ'ଣ ଆସୁଛି ନା ସଞ୍ଚାରାତ୍ମକ ଅନୁଷ୍ଠାନବାଦ କ'ଣ? ସଞ୍ଚାରାତ୍ମକ ଅନୁଷ୍ଠାନବାଦ କ'ଣ? ଏ ପ୍ରକାର ଅନୁଷ୍ଠାନବାଦ ବ୍ୟକ୍ତିବିଶେଷଙ୍କ ଭୂମିକା ଅଧିକ ଥାଏ। ଆଉ କ'ଣ ନା ଅନୁଷ୍ଠାନର କାର୍ଯ୍ୟରତ ବ୍ୟକ୍ତିବିଶେଷ ସାମାଜିକ ନୀତି ଓ ରାଜନୈତିକ ପ୍ରସଙ୍ଗରେ ନିଜର ଗଠନମୂଳକ ମତବାଦ ଦେଇଥାନ୍ତି, ଯାହାଦ୍ୱାରା ସାମାଜିକ ପରିବର୍ତ୍ତନ ସମ୍ଭବ ହୋଇଥାଏ। ଏହା ଅନୁଷ୍ଠାନ ଓ ବ୍ୟକ୍ତି ମଧ୍ୟରେ ସମନ୍ୱୟ ରକ୍ଷା କରିବାରେ ସହାୟକ ହୋଇଥାଏ। ବ୍ୟକ୍ତିର ଚିନ୍ତାଧାରା, କାର୍ଯ୍ୟ ଓ ମନୋବୃତ୍ତି ଅନୁଷ୍ଠାନର କାର୍ଯ୍ୟଧାରାକୁ ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ କରିଥାଏ। ପ୍ରତ୍ୟେକ ଅନୁଷ୍ଠାନ ବ୍ୟକ୍ତିର ବ୍ୟବହାରିକ ତତ୍ତ୍ୱ ଉପରେ ଆଧାରିତ ହୋଇଥାଏ। ଆଧୁନିକ ଯୁଗରେ ସଞ୍ଚାରାତ୍ମକ ଅନୁଷ୍ଠାନବାଦକୁ ବିଶେଷ ଗୁରୁତ୍ୱ ଦିଆଯାଏ। ନେକ୍ସଟ କ୍ୱେଶ୍ଚନ୍ ନୂତନ ଅନୁଷ୍ଠାନବାଦର ଲକ୍ଷଣ କ'ଣ?
ନୂତନ ଅନୁଷ୍ଠାନବାଦର ଲକ୍ଷଣ କ'ଣ? ପ୍ରଥମ ପଏଣ୍ଟ ଆସୁଛି ପ୍ରତ୍ୟେକ ବ୍ୟକ୍ତି ଆଧୁନିକ ଯୁଗରେ କୌଣସି ଅନୁଷ୍ଠାନ ସହିତ ଜଡ଼ିତ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଆଧୁନିକ ଯୁଗରେ କୌଣସି ଅନୁଷ୍ଠାନ ସହିତ ଜଡ଼ିତ ହୋଇଥାଏ। ଦ୍ୱିତୀୟ ପଏଣ୍ଟ କ'ଣ? ଆଧୁନିକ ରାଷ୍ଟ୍ର ବ୍ୟବସ୍ଥା ନୂତନ ଅନୁଷ୍ଠାନବାଦ ସାମାଜିକ ସମ୍ପର୍କକୁ ଶୃଙ୍ଖଳିତ କରିବା ସହିତ ବ୍ୟକ୍ତିଗତ ସ୍ୱାର୍ଥକୁ ବୃହତ୍ତର ସ୍ୱାର୍ଥରେ ପରିଣତ କରିବାକୁ ସହାୟକ ହୋଇଥାଏ। ଆଉ କ'ଣ? ନୂତନ ଅନୁଷ୍ଠାନବାଦ ଆବଶ୍ୟକ ସାମାଜିକ ପରିବର୍ତ୍ତନ ଗୁରୁତ୍ୱ ଦେଇଥାଏ। ନୂତନ ଅନୁଷ୍ଠାନବାଦ ଆବଶ୍ୟକ ସାମାଜିକ ପରିବର୍ତ୍ତନ ଗୁରୁତ୍ୱ ଦେଇଥାଏ। ନୂତନ ଅନୁଷ୍ଠାନବାଦ ପାରସ୍ପରିକ ସୁସଙ୍ଗତି ଓ ସମନ୍ୱୟ ଗୁରୁତ୍ୱ ଦେଇଥାଏ। ଏହା ମଧ୍ୟ ଆନୁଷ୍ଠାନିକମାନଙ୍କର ସାମୂହିକ ଲକ୍ଷ୍ୟ ସାଧନ ପାଇଁ ପ୍ରେରଣା ଦେଇଥାଏ। ଏହା ମଧ୍ୟ କ'ଣ? ଆନୁଷ୍ଠାନିକ ସାମୂହିକ ଲକ୍ଷ୍ୟ ସାଧନ ପାଇଁ ପ୍ରେରଣା ଦେଇଥାଏ। ଏହା ଥିଲା କ'ଣ? ଅନୁଷ୍ଠାନବାଦର ଲକ୍ଷଣ। ଯାହାର ୟୁନିଟ୍ 1ର ଗୁଣାତ୍ମକ ରାଜନୀତି ଅଧ୍ୟୟନର ଦୃଷ୍ଟିକୋଣର ମୋଷ୍ଟ ଇମ୍ପୋର୍ଟାଣ୍ଟ 3ଟା କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିସାରିଛି। ତେଣୁ ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ମଧ୍ୟ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।